ଆପଣମାନେ ଜାଣିଛନ୍ତି କି, ଯେଉଁ ମାଲକାନଗିରିକୁ ଆଜି ଆମେ ଜିଲ୍ଲା ବୋଲି ଜାଣୁଛୁ, ତାହା ପୂର୍ବରୁ ଜିଲ୍ଲା ହିଁ ନଥିଲା? ତେବେ କେମିତି ଜଙ୍ଗଲ ଓ ପାହାଡ଼ ଘେରା ଏହି ଅଞ୍ଚଳ ଓଡ଼ିଶାର ଏକ ଅଲଗା ଜିଲ୍ଲା ହେଲା? ଆଜିର ଭିଡ଼ିଓରେ ଜାଣିବା ମାଲକାନଗିରିର ଇତିହାସ। ଆଜି ଯେଉଁ ମାଲକାନଗିରିକୁ ଆମେ ଦେଖୁଛୁ, କେବେ ଏହା ଘନ ଜଙ୍ଗଲ ଏବଂ ରହସ୍ୟମୟ ପାହାଡ଼ର ରାଜ୍ୟ ଥିଲା। ଏହି ନାମ ପଛରେ ଗୋଟେ ରାଜା ଓ ଯୁଦ୍ଧର କାହାଣୀ ଲୁଚିଛି। ବହୁ ବର୍ଷ ପୂର୍ବରୁ ଏହି ଅଞ୍ଚଳ ଜୟପୁର ରାଜ୍ୟର ଅଂଶ ଥିଲା। କୁହାଯାଏ ଯେ 17ମ ଶତାବ୍ଦୀରେ ଜୟପୁର ରାଜ୍ୟର ରାଜା ମଲ୍ଲିକା ମର୍ଦ୍ଦନ କୃଷ୍ଣଦେବ ଯୁଦ୍ଧରେ ଗୋଲକୋଣ୍ଡା ସେନାପତି ମାଲିକ ମୋହମ୍ମଦକୁ ପରାଜିତ କରିଥିଲେ। ସେଥିପାଇଁ ତାଙ୍କୁ ମାଲିକ ମର୍ଦ୍ଦନ ବୋଲି କୁହାଗଲା, ଅର୍ଥାତ୍ ମାଲିକକୁ ହରାଇଥିବା ବୀର। ପରେ ଏହି ଅଞ୍ଚଳର ନାମ ମଲ୍ଲିକା ମର୍ଦ୍ଦନ ଗିରି ହେଲା ଏବଂ ସମୟ ସହିତ ଏହା ମାଲକାନଗିରି ହୋଇଗଲା। ସେ ସମୟରେ ଏହି ଅଞ୍ଚଳ ଜଙ୍ଗଲ, ପାହାଡ଼ରେ ଘେରା ହୋଇଥିବାରୁ ବାହାର ଦୁନିଆ ସହିତ ବହୁତ କମ୍ ସମ୍ପର୍କ ଥିଲା। ଶେଷରେ ବ୍ରିଟିଶ ଶାସନ ଏହି ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ନେଲେ। ବ୍ରିଟିଶ ସମୟରେ ମାଲକାନଗିରି ମାଦ୍ରାସ ପ୍ରେସିଡେନ୍ସିର ଅଂଶ ଥିଲା। 1936 ମସିହାରେ ଓଡ଼ିଶା ଅଲଗା ରାଜ୍ୟ ହେବା ପରେ ମାଲକାନଗିରି କୋରାପୁଟ ଜିଲ୍ଲା ଭିତରେ ଏକ ତାଲୁକ ଭାବେ ରହିଥିଲା। ତାପରେ 1962 ମସିହାରେ ଏହାକୁ କୋରାପୁଟ ଏକ ସବ୍ ଡିଭିଜନ କରାଗଲା। ସେ ସମୟରେ ଏଠାରେ ଅଧିକାଂଶ ଅଞ୍ଚଳ ଜଙ୍ଗଲ ଓ ଦୁର୍ଗମ ଥିଲା। ଲୋକମାନେ ସରକାରୀ କାମ ପାଇଁ କୋରାପୁଟ ଯିବାକୁ ବହୁତ କଷ୍ଟ ଭୋଗୁଥିଲେ। ଦୀର୍ଘ ଦିନର ଦାବି ପରେ 1992 ମସିହା ଅକ୍ଟୋବର 2 ତାରିଖରେ କୋରାପୁଟକୁ ଭାଗ କରାଗଲା ଏବଂ ମାଲକାନଗିରି ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠିତ ହେଲା। ସେହି ଦିନରୁ ମାଲକାନଗିରିର ନୂଆ ପରିଚୟ ଆରମ୍ଭ ହେଲା। ଆଜି ମାଲକାନଗିରି ତାର ଆଦିବାସୀ ସଂସ୍କୃତି, ବାଲିମେଳା, ଚିତ୍ରକୋଣ୍ଡା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସମଗ୍ର ଓଡ଼ିଶାରେ ଜଣାଶୁଣା। ତେବେ ଆପଣମାନେ କୁହନ୍ତୁ, ମାଲକାନଗିରିର କେଉଁ